परम प्रेममय श्री श्री ଠାକୁର ଦିନେ ଅପରାହ୍ନ 4ଟାରେ ବୁଲିବାକୁ ବାହାରିଛନ୍ତି। ସଙ୍ଗରେ କେଷ୍ଟଦା, ପ୍ୟାରୀ ନନ୍ଦୀ ଭାଇ, ବିରାଜ ଭାଇ, ନିବାରଣ ଭାଇ ପ୍ରଭୃତି ଆହୁରି କେତେକ ଭାଇ ଓ ମା ମାନେ ମଧ୍ୟ ଚାଲିଛନ୍ତି। ପରମ ଆନନ୍ଦରେ ଶ୍ରୀ ଶ୍ରୀ ଠାକୁର ଗପ କରି କରି ଚାଲିଛନ୍ତି। ଗାଁ ବାଟ ସରୁ ଗଳି ସମସ୍ତେ ଚେଷ୍ଟା କରୁଛନ୍ତି ଅନ୍ୟକୁ ପଛରେ ପକାଇ ଠାକୁରଙ୍କ ସହ ଚାଲିବାକୁ। ଶ୍ରୀ ଶ୍ରୀ ଠାକୁର ଏହା ଲକ୍ଷ୍ୟ କରି କହିଲେ, ମୋର ହିସାବଟା କିନ୍ତୁ ବିପରୀତ ଧରଣର। ମୁଁ ଭାବେ ଅନ୍ୟକୁ ସୁବିଧା ସୁଯୋଗ ଯେତେ ଦେଇପାରିଲି ସେତେ ଜିତିଗଲି। ଅନେକ ମୋତେ ବୋକା ବୋଲି ଭାବନ୍ତି, କିନ୍ତୁ ତାହା ଆଦୌ ନୁହେଁ। ମୁଁ ଦେଖେ ମଣିଷକୁ ସୁବିଧା କରିଦେଲେ ସେ ଖୁସି ହୁଏ, ଆଉ ତାର ଅଭିବ୍ୟକ୍ତି ଫୁଟି ଉଠେ ତାର ମୁଖମଣ୍ଡଳରେ। ଆଉ ଜଣଙ୍କର ଜୀବନୀୟ ଖୁସିର କାରଣ ହେଲି ଏଥିରେ ନିଜର ଅନ୍ତଃକରଣଟା ଯେତେ ହୃଷ୍ଟପୃଷ୍ଟ ହୁଏ, ନିଜେ ସୁବିଧା ପାଇଲେ ସେତେଟା ହୁଏ ନାହିଁ। ତେଣୁ ସେଠାରେ ମୋର କରିବାର ଦାମଟା ଉଠିଗଲା। ପରେ ସେ କ'ଣ କଲା ନ କଲା ମୁଁ ତାହା ଦେଖେ ନାହିଁ କି କୌଣସି ପ୍ରତ୍ୟାଶା ରଖେ ନାହିଁ। ମୁଁ ଯାହା କରେ ମୋର ନିଜର ବଞ୍ଚିବା ପାଇଁ କରେ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ମଧୁଝରା କଥାରେ ସମସ୍ତେ ମୁଗ୍ଧ ହୋଇଗଲେ। ଜୟ ଗୁରୁ।